ଲଗାଣ ଲଘୁଚାପ ବର୍ଷା ଯୋଗୁଁ ପ୍ରବଳ ପାଣି ସୁଅରେ ପୋଲ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ ଗାଁ ଲୋକ। ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲର ତୁରନ୍ତ ମରାମତି କରିବା ପାଇଁ ମଧ୍ୟ ଦାବି କରିଥିଲେ। ହେଲେ ପ୍ରଶାସନ ସେ ଦିଗରେ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକ ପୋଲ ମରାମତି କରିଛନ୍ତି। ଆମର ଗାଁରେ ରାସ୍ତା ନାହିଁ, ରାସ୍ତା ନାହିଁ, ଆମ ମେଡ଼ିକାଲ ଆଜି କୌଣସି ଜିନିଷ ଯିବା ଆସିବା ପାଇଁ ବହୁତ ଅସୁବିଧା। ସରକାର ଯେତେ କହିଲେ ମଧ୍ୟ ସେ କିଛି ସୁବିଧା କରୁନାହାନ୍ତି। ଆଉ ନିଜ ତରଫରୁ ଆମେ ଦୁଇ ଗାଁ ଯାକ ମିଶିକିନା ଭେଟିକି ଯିବା ଆସିବା ପାଇଁ ଅସୁବିଧା ନିଜ କରିବୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ବ୍ଲକ ମଇପୁରା ପଞ୍ଚାୟତ ପିତାଳି ବାହାଳ ବିପ୍ରଡିହ ରାସ୍ତାରେ। ଏହି ରାସ୍ତାରେ ଥିବା ବଡ଼ତୈଲା ପୋଲ ଜଙ୍ଗଲ ବିଭାଗ ଅଧୀନରେ ରହିଛି। ଏହି ରାସ୍ତା ଉପରେ ପିତାଳି ବାହାଳ ବିପ୍ରଡିହ ତରଡ଼ା ଆଦି ଗ୍ରାମବାସୀ ନିର୍ଭରଶୀଳ। ତେବେ ବର୍ଷା ଯୋଗୁଁ ବଡ଼ତୈଳା ନାଳ ଉପରେ ଥିବା ପୋଲର କିଛି ଅଂଶ ଧୋଇ ହୋଇଯାଇଥିଲା। ପ୍ରଶାସନ ଏହାର ମରାମତି କରୁନଥିବାରୁ ଲୋକେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ମଙ୍ଗଳବାର ତରଡ଼ା ଓ ବିପ୍ରଡିହ ଗ୍ରାମବାସୀ ଏକଜୁଟ ହୋଇ ପୋଲ ମରାମତି କରିଛନ୍ତି। ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହୋଇନାହିଁ। ଯେଉଁ ରାସ୍ତା ବି ଆସିଛି ପ୍ରଧାନମନ୍ତ୍ରୀ ସଡ଼କ, ସେଥିରେ ମାନେ ଜଙ୍ଗଲ ଦେବ ଆଉ ଆମର ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛୁ ଯିବା ଆସିବାରେ। ଆମ୍ବୁଲାନ୍ସ ଗାଡ଼ି ବି ଏଠିକି ଆସିକି ପହଞ୍ଚି ପାରୁନାହିଁ। ରୋଗୀକି ବୋହିକି ନେବାକୁ ପଡ଼ୁଛି ମଇମୁରା ପର୍ଯ୍ୟନ୍ତ, ସେଠି ମଇମୁରା ଗଲେ ସେଠୁ ଗାଡ଼ି ନେବାକୁ ପଡ଼ୁଛି। ହଁ, ପ୍ରଶାସନକୁ ଜଣାଯାଇଛି, ଏମ୍ଏଲ୍ଙ୍କୁ ଜଣାଯାଇଛି, ଆମର ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି। ଏହି ରାସ୍ତାକୁ ପୂର୍ତ୍ତ ବିଭାଗରେ ଅନ୍ତର୍ଭୁକ୍ତ କରି ପିଚୁ କରିବାକୁ ଗ୍ରାମବାସୀ ବହୁବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ କରିଛନ୍ତି ସେମାନେ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ ନିଦ କେବେ ଭାଙ୍ଗୁଛି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।